नमस्कार मध्यान खबर को स्वागत कर प्रथमे हेडलाइंस आरपारी में डॉक्टर गुरुप्रसाद महापात्र देशठ कोरोना छड़ाई आउ जे सुयोग्य संतान विमान बंदर भित्तिभूमि विकास बड़ भूमिका सुरत में कठिन बर्ज्य परिचालन मॉडल को मिलता प्रशंसा गुरुप्रसाद देहांत प्रधानमंत्री शोक कोरोना युद्ध में हारीगले विजिलेंस डीजी देवाशिष पाणिग्राही कोलकाता कटक अभिमुखे पार्थिव शरीर जून 8 रे एक्मो पाई कोलकाता को होते एयरलिफ्ट वियोगरे विशिष्ट व्यक्ति शोक प्रकाश कोविड मृत्यु संख्या को नहीं श्वेतपत्र जारी करंतु राज्य सरकार मुख्यमंत्री को तीनोटी प्रसंग में चिट्ठी लिखिला बीजेपी विधायक दल सेपटे कोविड मृत्यु संख्यार स्पेशल ऑडिट हाइकोर्ट में मामला आज राज्य में 3427 नुआ पॉजिटिव खोर्धार सर्वाधिक 553 केस पुणी 42 जीवन नहीं वायरस कोरोना जनित मृत्यु संख्या 3550 को वृद्धि आरपारी में फ्लाइंग सिख मिल्खा सिंह कोरोन 91 वर्ष बयस देहांत प्रधानमंत्री कहिले हरायलु जने महान खेलाड़ी एशियन गेम्स में 4 थर स्वर्ण पदक विजेता देशे छता रेनकोट पॉलीथिन केबे हबो अत्यावश्यक सामग्री कटकणा भितर व्यवसायी अनुमति देवा उठिला दाबी प्रश्न पचारे प्रसंग एड़ाउंट जाजपुर जिलापा एथर संपूर्ण खबर वरिष्ठ प्रशासक डॉक्टर गुरुप्रसाद महापात्रंकर देहांत से थिले भारत सरकारंक शिल्प और आभ्यंतरण वाणिज्य विकास मंत्रालय सचिव गुजरात क्याडर आईएएस थिले स्वर्गत महापात्र कोविड रे आक्रांत हुई तांकर देहांत होइतिबा सूचना रहिछे पूर्वरु श्री महापात्र एयरपोर्ट अथॉरिटी रो अध्यक्ष भाबरे काम करी सुनाम अर्जन करथिले विमान बंदर भित्तिभूमि विकास रे तथा मेट्रो शहर छाड़ी टायर 2 टायर 3 शहर मानकरे विमान भित्तिभूमि विकास रे तांकर बड़ योगदान थिला गुजरात क्याडर आईएएस भाबरे से सूरत म्युनिसिपल कमिश्नर थिले एही वन शिल्पर पेंठस्थळी को आदर्श नगर परिचालनार केन्द्र भाबरे प्रतिष्ठित करथिले सुरतर कठिन बर्ज्य परिचालना एवं उत्तम भित्तिभूमि सह सहर को नुआ परिचय देते साबरमती रिवरफ्रंट सहरांचल बस जोगाजोग विकास में बड़ भूमिका थिला ओडिशार सुनामधन्य साहित्यिक महापात्र नीलमणि साहूंर सुपुत्र थिले डॉक्टर गुरुप्रसाद वियोगे शोकर छाय खेली जाइछि गुरुप्रसाद देहांत शोक व्यक्त करिछन्ति प्रधानमंत्री शोक संतप्त परिवार को समवेदना जणाइछन्ति प्रधानमंत्री नरेन्द्र मोदी तो वर्तमान सीधासख नजर पकावा बीजेपी वरिष्ठ नेता जी रही विजय महापात्र सांबादिक सम्मेलन हे तो चिकित्सा रे त्वरित व्यवस्था करा जाइतले किछि परिमाण हे तो आम सफल हो पारिथांतु किंतु जहाँ नियतिर इच्छा ता हम मत भगवान निकट प्रार्थना ता आत्मा शांति पाऊ तार परिवार वर्ग को मोर संवेदना जनाऊे द्वितीय प्रश्न आज प्रश्न हूँ रथयात्रा संपर्क ओडिशार बहु चर्चा आलोचना भक्त मान भितर मन भितर बहुत भावेग रही स्वाभाविक भाव रत रथयात्रा समय जोबले मामलाटी सुप्रीम कोर्ट रे पहुँचला मान्यवर सुप्रीम कोर्ट प्रथम एक आदेश देते एक आदेश पूरी को जेतु श्री जगन्नाथ महाप्रभु मंदिर मूलपीठ ताकि आधार करकरी बिना भक्त रथयात्रा करिवार अनुमति मान्यवर सुप्रीम कोर्ट देते ताकि बोधे आधार कर आज सरकार पूरी रे अनुरूप व्यवस्था एथर ग्रहण करने जाए तो स्वागत योग्य कथा समस्त खुशी कथा ओडिशार अन्न्य जगार दाबी उठवा स्वाभाविक कथा समस्त दाबी करें
କେନ୍ଦ୍ରାପଡ଼ାରେ ଯଦି ପୁରାଣ ଏବଂ ଇତିହାସକୁ ଆମେ ଆଲୋଚନା କରିବା, କେନ୍ଦ୍ରାପଡ଼ାର ମନ୍ଦିର ପୁରୀ ମନ୍ଦିରର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଏବଂ ପୁରାଣ ଇତିହାସ ତାର ସାକ୍ଷୀ। କାହିଁକି ପୁରୀ ଶ୍ରୀକ୍ଷେତ୍ର ଏବଂ ସେଟା ହେଉଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ରର ସମ୍ପର୍କ ଏଇ 1700 ଖ୍ରୀଷ୍ଟାବ୍ଦ ସମୟର। ମୋର ସେଇଥିପାଇଁ କେନ୍ଦ୍ରାପଡ଼ାରେ ସମସ୍ତଙ୍କର ଭାବେଦ ରହିବ, ମତ ରହିବ ଯେ ରଥଯାତ୍ରା ଅନୁଷ୍ଠିତ ହଉ। କାହିଁକି ଏତେ ବର୍ଷର ସମ୍ପର୍କ, ଦୁଇଟି ମନ୍ଦିରର ଘନିଷ୍ଠତା ଆଉ କେଉଁଠି ଓଡ଼ିଶାରେ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଦାବି ଅଛି, ସ୍ୱାଭାବିକ ଦାବି ରହିବ ସମସ୍ତଙ୍କ ମନରେ, କିନ୍ତୁ ଏଠି ସମ୍ପର୍କଟା ଘନିଷ୍ଠତା କିନ୍ତୁ ଯେମିତି କାର୍ତ୍ତିକ ମାସରେ କିଛି ପାଟବସ୍ତ୍ର ଅନ୍ୟାନ୍ୟ ସବୁ ଆନୁଷଙ୍ଗ ଇଏ ପୁରୀ ମନ୍ଦିରରୁ ଯାଏ ବଳଦେବଜୀ ମନ୍ଦିରକୁ, ଏଇଟା ଓଡ଼ିଶାର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏନି। ପୁରୀ ମନ୍ଦିରର ନିର୍ମାଣ ଏବଂ ବଳଦେବଜୀ ମନ୍ଦିର ନିର୍ମାଣ ପ୍ରାୟ ସମସାମୟିକ, ସେଥିରେ କିଛି ତଫାତ ନାହିଁ। ବଳଦେବଜୀ ସେଠି ଆଗରୁ ପୂଜା ପାଉଥିଲେ, ପରେ ମନ୍ଦିର ହେଲା, ପୁରୀ ମନ୍ଦିର ମଧ୍ୟ ସେହି ସମୟରେ ହେଲା। ମୋର ସେଇଥିପାଇଁ ଦାବି ହେଉଛି, ଏଥିପାଇଁ ମାମଲା ବି ହାଇକୋର୍ଟକୁ ଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁରଧାର୍ଯ୍ୟ ହେବ, କିନ୍ତୁ ସରକାର ଏକ ବିକଳ୍ପ ନିଷ୍ପତ୍ତି ଏଥିପାଇଁ ବାଛିବା ପାଇଁ ମୋର ସରକାରଙ୍କୁ ନିବେଦନ। କୋଭିଡ୍ କଟକଣାକୁ ମାନିବା ଆଡ଼େ ପରମ୍ପରା ସଂସ୍କୃତି ଭାବାବେଗ ଏବଂ ଇତିହାସକୁ ମନେ ପକାଇକିରି କ'ଣ ବିକଳ୍ପ ବ୍ୟବସ୍ଥା କରିହେବ। ଆପଣ ଦେଖୁଥିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପ୍ରେସ୍ ମିଟ୍। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର କୋଲକାତାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଆସୁଛି ମର ଶରୀର। ଗତକାଲି ରାତିରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦେବାଶିଷ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାର ଲିଫ୍ଟ କରାଯାଇଥିଲା। ଜୁନ୍ 8 କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର୍ ମାଧ୍ୟମରେ ସ୍ଥାନାନ୍ତର କରାଯାଇ ଏୟାରଲିଫ୍ଟ କରାଯାଇଥିଲା। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ଦେବାଶିଷଙ୍କର ଦେହାନ୍ତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଯୋଡ଼ି ହେଉଛନ୍ତି କଟକରୁ। ବିଶ୍ୱଜିତ, କଟକରୁ ଚିତ୍ର କ'ଣ ଆସି ପହଞ୍ଚୁଛି? ଚିନ୍ମୟ, ଦେଖନ୍ତୁ ବରିଷ୍ଠ ଆଇପିଏସ୍ ଯିଏ ରହିଛନ୍ତି ଡକ୍ଟର ପାଣିଗ୍ରାହୀ, ସେ ଏବେ କଟକ ଅଭିମୁଖେ ଆସୁଛନ୍ତି। ତାଙ୍କର ଯେଉଁ ବାସଭବନ ରହିଛି କଟକରେ ସେଠାକୁ ଆସୁଛନ୍ତି। ଆଉ ପାଖାପାଖି କୁହାଯାଉଛି 1 ଘଣ୍ଟା ସମୟ ଲାଗିବ, ଏବେ ଯାଜପୁର କ୍ରସ୍ କଲେ ବୋଲି ଯାହା ସୂଚନା ରହିଛି। ଆଉ ଏବଂ ସମୟ ଯାହା ରହିଛି 2 ସମୟରେ ତାଙ୍କର ଖାନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଠାରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି, ଯେଉଁ ଆମେ ବାସଭବନ ଅଛୁ ସେ ବାସଭବନ ସାମ୍ନାର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବାସଭବନ ଦୃଶ୍ୟ। ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆତ୍ମୀୟ ଯେଉଁମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ଆପଣ ଜାଣନ୍ତି କଟକ ଡିସିପି, କମିଶନର ପୋଲିସର ମୁଖ୍ୟ ଶୁଭେନ୍ଦ୍ର ପ୍ରିୟଦର୍ଶୀ ଏବଂ ଯିଏ ରହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସମସ୍ତେ ଆସିକି ତାଙ୍କ ବାସଭବନରେ ପହଞ୍ଚି ସାରିଲେଣି। ଏଠାରେ ଯେତେବେଳେ ତାଙ୍କ ବରସରରେ ପହଞ୍ଚି, ସେଠାରେ ତାଙ୍କର ଯେଉଁ ତାଙ୍କର ଆତ୍ମୀୟମାନେ ରହିଛନ୍ତି ସେମାନେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ତାଙ୍କୁ ଯାହା ସୂଚନା ରହିଛି, ଏବେ ସତୀଚ ନୁହେଁ, ଖାନଗର ଶ୍ମଶାନକୁ ନିଆଯିବ। ଖାନଗର ଶ୍ମଶାନ ହୋଇ ଶେଷକୃତ ସମ୍ପନ୍ନ କରାଯିବ ଏବଂ ସେଠାରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଏବଂ ଯାହା ଯାହା ସୂଚନା ରହିଛି, ଯାହା ତାଙ୍କର ପ୍ରୋଟୋକଲ୍ ଅନୁସାରେ, ଯାହା ଯେହେତୁ କୋଭିଡ଼୍ର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯେହେତୁ କୋଭିଡ଼୍ରେ ସେ ଆକ୍ରାନ୍ତ ହୋଇକି ଆପଣ ଜାଣିଥିବେ ଗତ 15 ସେ କୋଭିଡ଼୍ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ 10 ଧରିକି ଆଇସୋଲେସନ୍ ରଖାଯାଇଥିଲା, ଘରେ ହୋମ୍ ଆଇସୋଲେସନ୍ ରହିଥିଲେ। ତାପରେ ଯେତେବେଳେ ଗୁରୁତର ହେଲେ ତାଙ୍କୁ ଅଶ୍ୱିନୀକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ରହିଲା ପରେ ପାଖାପାଖି 27
29 ତାଙ୍କ ଗୁରୁତର ହୋଇଥିଲା, ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା ଏବଂ ତାଙ୍କୁ ଇକ୍ମୋ ଚିକିତ୍ସା ଆବଶ୍ୟକ ରହିଥିଲା। ଯେତେ ଇକ୍ମୋ ଚିକିତ୍ସା ଆବଶ୍ୟକ ରହିଥିଲା ସେତେବେଳେ ଚିନ୍ତା କରାଗଲା କି ତାଙ୍କୁ କିଭଳି ଅଧିକ ଉନ୍ନତମାନର ଚିକିତ୍ସା କରାଯିବ। ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କଲିକତା ସ୍ଥାନାନ୍ତର କରାଯାଇଥିଲା। ଆପଣ ଜାଣନ୍ତି ଏୟାରଲିଫ୍ଟ କରାଯାଇଥିଲା, ଗତ 8 ଦିନେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଯାହା ସୂଚନା ରହିଥିଲା କାଲି ରାତି 10:15 ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଚିକିତ୍ସା ଦିନ ଅବସ୍ଥାରେ ତାଙ୍କ ଦେହାନ୍ତ ହୋଇଥିଲା। ଯେବେଠୁ ସେ ଆଡ଼ମିସନ୍ ହୋଇଥିଲେ ମେଡ଼ିକାଲରେ ଗୋଟିଏ କୋଲକାତାରେ ଏକ ଘରୋଇ ହସ୍ପିଟାଲ ଯାହା ରହିଛି ମେଡ଼ିକା ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଠାରେ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ସେଭଳି ସ୍ୱାସ୍ଥ୍ୟର ଉନ୍ନତି ଘଟୁନଥିଲା ଏବଂ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ଆପଣ ଜାଣିଥିବେ ଦେବାଶିଷ ପାଣିଗ୍ରାହୀ ଜଣେ କେବଳ ଆଇପିଏସ୍ ବରିଷ୍ଠ ଆଇପିଏସ୍ ନୁହନ୍ତି, ସେ ଜଣେ ଗାଳ୍ପିକ ଥିଲେ ଏବଂ ସାହିତ୍ୟିକ ଥିଲେ। ସେ ଅନେକ ବହି ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଅନେକ ନାଁ ମଧ୍ୟ ରହିଛି, ଯେଉଁ ଗଳ୍ପ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ଏସବୁ ଲେଖିଛନ୍ତି। ଏବଂ ତାଙ୍କର ଯେଉଁମାନେ ଶୁଭଚିନ୍ତକମାନେ ଥିଲେ ସେମାନେ ମଧ୍ୟ ବେଶ ମର୍ମାହତ ହୋଇଛନ୍ତି, କାରଣ ସେ କହିବା କଥା ଦେବାଶିଷ ପାଣିଗ୍ରାହୀ ଜଣେ ଏଭଳି ଲୋକ ଥିଲେ, ଜଣେ ମିଷ୍ଟଭାଷୀ ଲୋକ ଥିଲେ, ତାଙ୍କର ହସ ହସ ମୁହଁ ସବୁବେଳେ ଥିଲା। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିକି ତାଙ୍କର ବାସଭବନରେ ପହଞ୍ଚିଲେଣି ଏବଂ ତାଙ୍କ ପରିବାର ସହିତ ସାନ୍ତ୍ୱନା ଦେଉଛନ୍ତି, ଯେହେତୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ହଠାତ୍ ତାଙ୍କର କୋଭିଡ଼ ହେଲା ତା ଖୁଦ ଘଟଣା। ଏବଂ ଆପଣ ଜାଣିଥିବେ ଆଉ ସମୟ ପାଖାପାଖି ଘଣ୍ଟେ ରଖାଯାଇଛି, ଘଣ୍ଟେ ଭିତରେ ଯେତେବେଳେ ପହଞ୍ଚିବେ ତାଙ୍କ ବାସଭବନରେ 2 ସମୟ ରଖାଯାଇଛି। ଖାନଗର ଶ୍ମଶାନ ନିଆଯିବ, ଖାନଗର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଠାରେ ଗାର୍ଡ ଅଫ୍ ଅନର୍ ଦିଆଯିବ। ବରିଷ୍ଠ ଅଧିକାରୀ ଏବଂ ଡିଜି ମଧ୍ୟ ଆସୁଛନ୍ତି ବୋଲି ସୂଚନା ରହିଛି। ଏବଂ ଆପଣ ଜାଣିଥିବେ ବିଶ୍ୱଜିତ ଆମ ସହିତ ଲଗାତାର ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱଜିତ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ତାଙ୍କୁ ବର୍ତ୍ତମାନ କୋଲକାତାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କର ବାସଭବନକୁ କଟକକୁ ଅଣାଯାଉଛି। ଆଉ ଘଣ୍ଟେ ସମୟ ପରେ ବା ଘଣ୍ଟେ ସମୟ ବ୍ୟବଧାନ ପରେ ସେ ବୋଧହୁଏ ତାଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ତାପରେ ଗାର୍ଡ ଅଫ୍ ଅନର୍ରେ ତାଙ୍କର ଶେଷକୃତ୍ୟ କରାଯିବ। ରାଜ୍ୟରେ 24 ଘଣ୍ଟାରେ 3,427 ନୂଆ ପଜିଟିଭ, ସେପଟେ କରୋନା ଜନିତ ମୃତ୍ୟୁ ଉପରେ ଲାଗୁନି ବ୍ରେକ୍, ପୁଣି 42 ଜୀବନ ନେଇଛି ଭାଇରସ। 42 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି 6 ଜଣ, ସେହିପରି କଟକ, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ଗତ 24 ଘଣ୍ଟାରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ 513, କଟକରୁ 396, ଯାଜପୁରରୁ 285, ବାଲେଶ୍ୱରରୁ 261 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭ୍ୟାକ୍ସିନ୍ ନେବା ପରେ କୋଭିଡ୍ ହେବନି, ଏପରି କିଛି ନିଶ୍ଚିତତା ନାହିଁ, ସଂକ୍ରମଣ ହେବ। ବିଭିନ୍ନ ଭ୍ୟାକ୍ସିନ୍ 70-90% ଭିତରେ କାର୍ଯ୍ୟ କରୁଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଆମ ପରିବେଶରେ ଯେହେତୁ ସଂକ୍ରମଣ ରହିଛି ତେଣୁ ସଂକ୍ରମଣ ହେବ, କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଡ଼ିଶାରେ ଦେଖାଯାଉଛି ଭ୍ୟାକ୍ସିନ୍ର ଡବଲ୍ ଡୋଜ୍ ନେବା ପରେ କିଛି ସଂକ୍ରମିତ ହେଉଛନ୍ତି, ତାହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ସରକାର ଟେକ୍ନିକାଲ କମିଟି ଗଠନ କରିଛନ୍ତି। ବିଶେଷ କରି ସେମାନେ 4 ଦିଗ ଉପରେ କାର୍ଯ୍ୟ କରିବେ। ରାଜ୍ୟରେ କେତେ ଲୋକଙ୍କୁ 2 ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ସଂକ୍ରମଣ ହୋଇଛି, 2 ଡୋଜ୍ର କେତେ ଦିନ ପରେ ସେମାନଙ୍କୁ ସଂକ୍ରମଣ ହୋଇଛି, ଯଦି ସଂକ୍ରମଣ ହୋଇଛି ତେବେ ସିଭିଅରିଟି କେତେ ଥିଲା, ଏବଂ ଯଦି ସିଭିଅରିଟି ଥିଲା, ଡେଥ୍ ହୋଇଛି, ତେବେ ତାଙ୍କ ଭିତରେ କିଛି ଅଲଗା ରୋଗ ଥିଲା କି ନାହିଁ, ତାହା ସମ୍ପୂର୍ଣ୍ଣ କୋଭିଡ୍ ଡେଥ୍ ଥିଲା। ସେହିପରି ରାଜ୍ୟରେ ସଂକ୍ରମଣ ଏବେ ଭଲ ସ୍ଥିତିରେ ଅଛି, ସଂକ୍ରମଣ ଆମର ତଳ ଉପର ଟିକିଏ ହେବ, ଆମେ ଗୋଟିଏ ଷ୍ଟେବୁଲ୍ ଷ୍ଟେଜ୍କୁ ଯାଉଛୁ, ତୃତୀୟ ଲହର ଆସିବା ନେଇ କେବଳ ଆକଳନ କରାଯାଉଛି, ମାତ୍ର ଏଥିପାଇଁ ଆମେ ଭୟଭୀତ ହେବା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭ୍ୟାକ୍ସିନ୍ ଥାଇକି ନେଲା ପରେ ମାନେ ନହେବ ବୋଲି ଇନଫେକ୍ସନ୍ କିଛି କଥା ନାହିଁ, ଇନଫେକ୍ସନ୍ ହେବ, କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି ଆମର 71-91% 97% ପ୍ରୋଟେକ୍ସନ୍ ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ, କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ, ଏନ୍ଭାରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ ଲିଟରେଟରେ ଅଛି, ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ 2 ଡୋଜ୍ ପରେ ହେଇଛି, ତା'ପରେ 2 ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। 3 ହେଲା ଯଦି ହେଇଛି ସିଭିଅରିଟି କେତେ ଥିଲା, ଯଦି ସିଭିଅର ଥିଲା, ଯଦି ବେଶୀ ସିଭିଅର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି, ବା ଇଟ୍ ଇଜ୍ ଏ ସୋଲ୍ କୋଭିଡ଼ ଡେଥ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟ ଯୋଡ଼ି ହୋଇଛନ୍ତି। ଦିବ୍ୟ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ ବାସ୍ତବିକ କିଛି ଭ୍ୟାଲିଡ୍ ପଏଣ୍ଟ ସେଥିରେ ଦେଖିବାକୁ ମିଳିଛି। କାରଣ ସେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଯେ ଦୁଇଟି ଡୋଜ୍, ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେବା ପରେ କେତେ ମାତ୍ରାରେ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଡୋଜ୍ ନେବାର କେତେ ଦିନ ପରେ ସଂକ୍ରମିତ ହୋଇଛନ୍ତି ଏବଂ ସିଭିୟରିଟି କେତେ ଥିଲା, ଇଏ ସବୁକୁ ନେଇ ଗୋଟେ କମିଟି ସରକାର ଗଠନ କରୁଛନ୍ତି ଯେ କି ପୁରା ତର୍ଜମା କରିବ ବାସ୍ତବିକ ଭାବରେ କମିଟିରେ କେଉଁମାନେ ରହିବେ ଏବଂ ଇଏ କୋଭଳି ପ୍ରୋସେସ୍ରେ ଏମାନେ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ। ଦିବ୍ୟ, ଶୁଣି ପାରୁଛନ୍ତି? ନିଶ୍ଚିତ ଭାବରେ ଚିନ୍ମୟୀ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟରେ କିଛି ଲୋକ ଟୀକା ନେବା ପରେ ମଧ୍ୟ ଟୀକାର ଦୁଇଟି ଯାକ ଡୋଜ୍ ନେବା ପରେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ସରକାର ତତ୍ପର ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୋଟେ ଟେକ୍ନିକାଲ କମିଟି ଗଠନ କରାଯାଇଛି, ଟେକ୍ନିକାଲ କମିଟିର ଆଜି ହେଉଛି ପ୍ରଥମ ବୈଠକ। ବୈଠକରେ କୋଭିଡ ଟୀକା ନେବା ପରେ ବୋଧହୁଏ ଦିବ୍ୟଙ୍କ ସହିତ ଯୋଗାଯୋଗରେ କିଛି ସମସ୍ୟା ଉପୁଜିଛି, ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଦିବ୍ୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ପୁରା ଅପଡେଟ୍ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା ଯେ ସୂଚନା ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହା କହୁଛନ୍ତି ଯେ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ଟେକ୍ନିକାଲ କମିଟି ଗଠନ କରାଯାଇଛି, ଯେଉଁ କମିଟି ପୁରା ଯାଞ୍ଚ କରିବ ଲୋକମାନେ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଭ୍ୟାକ୍ସିନ୍ ନେବା ପରେ ଲୋକଙ୍କୁ ପୁଣି ବା ଲୋକମାନେ ସଂକ୍ରମିତ ହେଉଛନ୍ତି। ଯଦି ସଂକ୍ରମିତ ହେଉଛନ୍ତି ତାହେଲେ କିଛି ଭ୍ୟାଲିଡ୍ ପଏଣ୍ଟ କଥା ସେ କହିଛନ୍ତି ଯେ ପୁରା ଦୁଇଟା ଡୋଜ୍ ନେବାର କେତେ ଦିନ ପରେ ସେମାନେ ସଂକ୍ରମିତ ହେଉଛନ୍ତି, ସେଥିରେ ସିଭିୟରିଟି କେତେ, ଯଦି ସିଭିୟରିଟି ଥିଲା ଡେଥ୍ ହୋଇଛି ତାହେଲେ ସେମାନଙ୍କ ପାଖରେ ଅନ୍ୟ କିଛି ରୋଗରେ ସେମାନେ ପୀଡ଼ିତ ଥିଲେ ନା ନାହିଁ, ଇଏ ସବୁକୁ ନେଇ ପୁରା ଯାଞ୍ଚ କରାଯିବ ଏବଂ ପୁରା କମିଟି ରିପୋର୍ଟ ଦେବ। ତେବେ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେବେ କରୋନା ପାଇଁ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ଉପରେ କଟକଣା ଲାଗୁ ହୋଇଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଅସନ୍ତୋଷ। କୋଭିଡ୍ ଗାଇଡ୍ଲାଇନ୍ ସହ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉ ଓ ବାରିପଦାରେ ମଧ୍ୟ ରଥଯାତ୍ରା ପାଇଁ ଜୋର ଧରିଛି ଦାବି। ବଳଦେବଜୀଙ୍କ ରଥ ଟଣାକୁ ନେଇ ମହିଳା ସମାଜସେବୀ ଓ ନାରୀ ନେତ୍ରୀଙ୍କ ପ୍ରତିବାଦ। ଆଜି ଲେଖିକା ନବଜ୍ୟୋତି ରାୟ, ସମାଜସେବୀ ଉର୍ମିଳା ସେଠୀ, ବିଜେପି ନେତ୍ରୀ କାନନବାଳା ଦାସ ଓ ମୀନାରାଣୀ ପରିଡ଼ା ପ୍ରମୁଖ ପ୍ରେସ୍ମିଟ୍ କରି ପ୍ରତିବାଦ କରୁଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନ ଗ୍ରାଉଣ୍ଡରେ ଏହାକୁ ନେଇକି ପ୍ରତିବାଦ କରାଯାଉଛି ଯେ ଯେହେତୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ ଏବଂ ଯିଏ ତୁଳସୀ କ୍ଷେତ୍ର ଯେଉଁଠି ପ୍ରଭୁ ବଳଦେବଜୀଉଙ୍କର ବା ବଳଦେବଜୀଉଙ୍କୁ ନେଇକି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଭାବରେ ପୁରା ପ୍ରସିଦ୍ଧି ଲାଭ କରିଛି, ସେଠାରେ କିନ୍ତୁ ବଡ଼ ଭାଇଙ୍କର ଘୋଷଯାତ୍ରା ହେବନି, ୟାକୁ ନେଇକି ଯେତେବେଳେ ପ୍ରତିବାଦ ଆସୁଛି କ'ଣ ପ୍ରତିକ୍ରିୟା ହସ୍ତଗତ କରୁଛନ୍ତି? ନିଶ୍ଚିନ୍ତ ଭାବେ ଚିନ୍ମୟ, କହିବା ସେଇ ଗୋଟିଏ ପ୍ରତିକ୍ରିୟା ରହୁଛି ଯେ କି ରଥଯାତ୍ରା ହେବ। ଯଦି କହିବା ତୁଳସୀ କ୍ଷେତ୍ର କଥା କହିବା, ସିଦ୍ଧ ବଳଦେବଜୀଙ୍କର ଯେଉଁ ରହିଛି ବ୍ରହ୍ମ ତାଳତଜ ରଥ କିଭଳି ଭାବେ ଗଢ଼ିବ, ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ଏବଂ ନାରୀ ସମାଜ ମଧ୍ୟ ଆଜି ବର୍ତ୍ତମାନ ଇଏ କରି ଉଜାଗର ହୋଇ ଉଠିଛନ୍ତି। ତେବେ ଆପଣ ସିଧା ତାଜା ଚିତ୍ର ଦେଖାଉଛୁ, ଆମ ସହିତ ନିଶ୍ଚିତ ଭାବେ ଯୋଡ଼ି ହେଉଛନ୍ତି ନବଜ୍ୟୋତି ରାୟ ଅଛନ୍ତି, ଲେଖିକା ଅଛନ୍ତି, ଉର୍ମିଳା ସେଠୀ ଅଛନ୍ତି ଏବଂ କାନନବାଳା ଦାସ ଅଛନ୍ତି। ଯଦି କହିବା ତମାମ ନାରୀ ନେତ୍ରୀ ଯିଏ ଜିଲ୍ଲାରେ ସବୁ ସମୟରେ ନାରୀମାନଙ୍କର ସୁରକ୍ଷାର କଥା ଚିନ୍ତା କରିଥାନ୍ତି, ତେବେ ଆଜି ବଳଦେବଜୀଙ୍କ ରଥ ଟଣାକୁ ନେଇ ସେ ମଧ୍ୟ ପ୍ରତିବାଦ କରିଛନ୍ତି। ମ୍ୟାଡ଼ାମ ନାହିଁ, ମୁଁ ଏଇ ରଥଯାତ୍ରା ଯେଉଁ ବନ୍ଦ ହୋଇଛି ସେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିବି। ନାଇଁ, ଜିଲ୍ଲାପାଳ ଆଉ ଥରେ ଆମେ ପ୍ରତିବାଦ ଜଣାଉଛୁ, ଜିଲ୍ଲାପାଳ ଆଉ ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ ଏ ନିଷ୍ପତ୍ତିର ପୁନର୍ବିଚାର କରିବାକୁ। କାରଣ ବ୍ରହ୍ମତାଳ ଧ୍ୱଜ ରଥ ଯେଉଁଠି ଗଡ଼ିବ ସେ କ୍ଷେତ୍ର ବି ଶ୍ରୀକ୍ଷେତ୍ର ସହିତ ପୌରାଣିକତାରେ, ପ୍ରାଚୀନତାରେ ଏବଂ ନୀତିକାନ୍ତିରେ ସମାନ ଭାବେ ସ୍ୱତନ୍ତ୍ର। ତେଣୁ ଏଇ ଏଇ ରଥଯାତ୍ରା କେବେ ବି ବନ୍ଦ ହୋଇନଥିଲା, ଏମିତିକି କଳାପାହାଡ଼ ସମୟରେ ମଧ୍ୟ ପୁରୀରେ ପଛେ ରଥଯାତ୍ରା ବନ୍ଦ ହୋଇଥିଲା, ବ୍ରହ୍ମତାଳ ଧ୍ୱଜ ଗଡ଼ିବା ବନ୍ଦ ହୋଇନଥିଲା।
ତେଣୁ ଏଇ ଯେଉଁ ମାନେ ଲୋକମାନେ କେନ୍ଦ୍ରାପଡ଼ାବାସୀମାନେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ଏ ନିଷ୍ପତ୍ତିରେ ଯେ ରଥଯାତ୍ରା ହେବନି, କାରଣ ରଥଯାତ୍ରା କୋଭିଡ଼ ମାର୍ଗଦର୍ଶିକାରେ ଯଦି ପୁରୀରେ ହେଇପାରୁଛି, କେନ୍ଦ୍ରାପଡ଼ାରେ କାହିଁକି ହେଇପାରିବ ନାହିଁ? ତା ଛଡ଼ା ଆମେ ଦେଖିଛନ୍ତି ନିକଟ ଅତୀତରେ ମା' ବିରଜାଙ୍କର ଆଉ ପ୍ରଭୁ ଲିଙ୍ଗରାଜଙ୍କର ରୁଗୁଣା ରଥ ମଧ୍ୟ ଯାତ୍ରା ଅନୁଷ୍ଠିତ ହୋଇଛି, ତେଣୁ ସମ୍ପୂର୍ଣ୍ଣ କୋଭିଡ଼ ମାର୍ଗଦର୍ଶିକାରେ ଏହି ରଥଯାତ୍ରାକୁ କରିବା ପାଇଁ ସରକାର ପୁନର୍ବିଚାର କରିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ସମଗ୍ର କେନ୍ଦ୍ରାପଡ଼ାବାସୀ ମର୍ମାହତ, କାରଣ କେନ୍ଦ୍ରାପଡ଼ାର ସ୍ୱାଭିମାନ ସିଦ୍ଧ ବଳଦେବଜୀଙ୍କ ସହିତ ଜଡ଼ିତ। ମୁଁ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବି ସରକାରଙ୍କୁ, ଯେ ଯଦି କୋଭିଡ଼ ନିୟମ ଅନୁସାରେ ସେ ଏହାକୁ ଆଳ କରିକିରି ଏଠି ବନ୍ଦ କରିପାରୁଛନ୍ତି, ତାହେଲେ କ'ଣ କୋଭିଡ଼ ବନ୍ଦ ହୋଇଯିବ କି? ଯଦି ସେଇଟା ବନ୍ଦ ହୋଇଯିବ ତାହେଲେ ଆମେ ତାଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ଅଛୁ। ଆଉ ଗୋଟିଏ କଥା ବି ମୁଁ ଆପଣଙ୍କୁ କହିବି, ଯେ ଦୀର୍ଘ ମାନେ ପୁରୀର ସମସାମୟିକ ଏ ଯେଉଁ କ୍ଷେତ୍ର, ଆ ସହିତ ଯେଉଁ ସେ ଖେଳୁଆଡ଼ ମନୋବୃତ୍ତି ନେଇକରି ଯେଉଁ କରିଛନ୍ତି, ଯେଉଁ ତାର ପୁନର୍ବିଚାର ଭାବରେ ପ୍ରଭାତ, ଆମେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲୁ ଯେ ବାସ୍ତବିକ ଭାବରେ ସମସ୍ତେ ମର୍ମାହତ, କେନ୍ଦ୍ରାପଡ଼ାବାସୀ ଯେହେତୁ ହେଉଛି ତୁଳସୀ କ୍ଷେତ୍ର ଏବଂ ପୌରାଣିକ ହିସାବରେ ପୁରା ଓତଃପ୍ରୋତ ଭାବେ ଜଡ଼ିତ ଘୋଷଯାତ୍ରା ପୁରୀର ଏବଂ କେନ୍ଦ୍ରାପଡ଼ାର, ଯେତେବେଳେ ସେଠି ନିଜେ ବଡ଼ ଭାଇ ରହୁଛନ୍ତି ବଳଦେବ, ଶ୍ରୀ ବଳଦେବଜୀଙ୍କ ରଥ ଗଡ଼ିଲେ କୁହାଯାଏ ଯେ ପୁରୀରେ ନନ୍ଦୀଘୋଷ ରଥ ଗଡ଼ିବ, କିନ୍ତୁ ବର୍ତ୍ତମାନ ସେଥିରେ ବ୍ୟତିକ୍ରମ ଘଟୁଛି। ପୁନର୍ବିଚାର କରିବା ପାଇଁ ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।